ଦେଖନ୍ତୁ ଆମର ବ୍ୟାଗ୍ ରେଡ଼ି ହେଇଯାଇଛି ଆଉ ସିନୁ ବି ଏଠି ରେଡ଼ି ହେଇଯାଇଛନ୍ତି ଆଉ ବୋଉ ନେଇଯାଇଛି ଶ୍ରୀଙ୍କୁ ତୁଳସୀ ଗଛ ପାଖକୁ ସେଠି ଗୋଟେ ତୁଳସୀ ପତ୍ର ଶ୍ରୀଙ୍କ ପାଖରେ ଦେଇଦେଉଛି। ଏଠି ଦେଖନ୍ତୁ ଶ୍ରୀ ପୁରା ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ପୁରା ରେଡ଼ି ସେ ବାହାରିଲେ ଏବେ ଅନୁଗୁଳକୁ ଅନୁଗୁଳ ଯିବେ। ଏଠି ସିନୁ ଏବେ ରେଡ଼ି ମୁଁ ବି ଏଠି ରେଡ଼ି ହେଇଯାଇଛି। ବ୍ୟାଗ୍ର ଯେଉଁ ଓଜନ ସେ ମୋଠୁ ବି ବ୍ୟାଗ୍ର ବେଶୀ ଓଜନ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଦୋକାନ ପାଖରେ। ତାପରେ ଚାଲନ୍ତୁ ଦୋକାନ ଭିତରକୁ ଯିବା। ଏଇଟା ହେଉଛି ଆମ ଦୋକାନ। ତାପରେ ଦୋକାନରେ ପହଞ୍ଚିଲା ପରେ ମୋ ଅଫିସ୍ ଟେବୁଲ୍ ଉପରେ ଶ୍ରୀଙ୍କୁ ଶୋଇ ଦେଇଥିଲି। ସେ ତ ଖେଳିବାରେ ବ୍ୟସ୍ତ ପୁରା ଖେଳିକି ବିରକ୍ତ ହେବା ପରେ ତାପରେ ସେ ବସି ପଡ଼ିଥିଲେ ବାଇ ଚଢ଼େଇ ଗୀତ ଦେଖିବା ପାଇଁ। ସବୁବେଳେ ତ ମୋବାଇଲରେ ଦେଖନ୍ତି କିନ୍ତୁ ଏଠି ବଡ଼ ସ୍କ୍ରିନ୍ରେ ଦେଖିକି ତାଙ୍କ ମଜା ଆଉ ଗୋଟେ ଅଧିକା ଆଉ ଦେଖିକି ବୋରିଂ ହେଇଗଲେ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଏଠି ଦେଖନ୍ତୁ ନନା ଶ୍ରୀଙ୍କୁ ଧରିଛନ୍ତି। ତାପରେ ଆମେ ଘରେ ଖାଇ ପିଇ ବାହାରି ପଡ଼ିଥିଲୁ। ପୁଣି ଦେଖନ୍ତୁ ଚାଲନ୍ତୁ ଆମେ କୁଆଡ଼େ ଯିବୁ ଆପଣ ଭିଡ଼ିଓ ଦେଖୁଥାନ୍ତୁ ଜାଣିପାରିବେ। ଏଠି ସିନୁ ମୁଁ ଆଉ ଶ୍ରୀ ପୁରା ରେଡ଼ି। ସିନୁ ଏଠି ଗାଡ଼ି ବାହାର କରିଦେଉଛନ୍ତି। ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଏବେ ଯିବୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ନ୍ୟୁ ବସ୍ ଷ୍ଟାଣ୍ଡରେ କାରଣ ଆମକୁ ବସ୍ରେ ଯିବାର ଥିଲା। ତ ଆମେ ଗାଡ଼ିକୁ ପାର୍କିଂ କରିସାରିବା ପରେ ବସ୍ରେ ଯିବୁ। ତ ଏଠି ସିନୁ ଦେଖନ୍ତୁ ଯାଇକି ପେଡ଼୍ ପାର୍କିଂରେ ଗାଡ଼ିକୁ ପାର୍କିଂ କରିଦେଇଛନ୍ତି। ତାପରେ ମୁଁ ଏଠି ଶ୍ରୀଙ୍କୁ ଧରିଛି ଯାଇଥିଲି ବସ୍ ପାଖକୁ। ତାପରେ ସିନୁ ଏଠି ହେଲ୍ପଲାଇନ୍ ଯାଇଛନ୍ତି ବୁଝିବା ପାଇଁ କି ଗାଡ଼ି କେତେବେଳେ କ'ଣ ଅଛି ଶ୍ରୀଙ୍କୁ ଧରି ସେ ଯାଇଛନ୍ତି। ତାପରେ ଏଇ ଭିତରେ ଶ୍ରୀଙ୍କର ଦେଖା ଯାଇଥିଲା ତାଙ୍କ ଜେଜେବାପାଙ୍କ ସହିତ ଆଉ ସେ ଯାଇଥିଲେ ଆରି ଦୋକାନ ପାଖକୁ। ଆଉ ସେଠି ଶ୍ରୀକୁ ତାଙ୍କ ଜେଜେବାପା ଗୋଟେ ଲଲିପପ୍ ଦେଇ ଦେଇଥିଲେ ଆଉ ସେ ସେଠି ଖାଇ ଦେଇଥିଲେ। ଏଠି ଦେଖନ୍ତୁ ଶ୍ରୀଙ୍କୁ ତାଙ୍କ ଜେଜେବାପା ଧରିଛନ୍ତି। ତାପରେ ଏଇ ଭିତରେ ଆମର ଦେଖା ଯାଇଥିଲା ଗୁଲିଙ୍କ ସହିତ। ତାପରେ ଆମେ ବସ୍ ଫେଲ୍ ଯିବାରୁ ତ ଆମେ ଘରକୁ ପୁଣି ପଳେଇ ଆସିଥିଲୁ। ଏଠି ଚିଣ୍ଟୁ ଶ୍ରୀଙ୍କ ସହିତ ଫଟୋ ନେଇଯାଉଛନ୍ତି ମାନେ ଶ୍ରୀ ତାଙ୍କ କାକାଙ୍କ ସହିତ କିଛି ଫଟୋ ନେଇଯାଇଥିଲେ। ତାପରେ ଆମେ ତା ପରଦିନ ସକାଳେ ଯାଇକି ପହଞ୍ଚି ଯାଇଥିଲୁ ସିନୁଙ୍କ ସାଙ୍ଗ ଘରେ ମାନେ ବାପୁଜୀଙ୍କ ଘରେ। ତାପରେ ଏଠି ବାପୁଜୀ ଦେଖନ୍ତୁ ଇପି କରିକି ରେଡ଼ି କରିକି ଆଣିଛନ୍ତି ଭାରି କହୁଛନ୍ତି ଆସ ଖାଇବା। ଏଠି ସିନୁ ଦେଖନ୍ତୁ ବସିଛନ୍ତି। ଆମର ଏଠି ଇପି ପୁରା ରେଡ଼ି କରିଦେଇଛନ୍ତି ସେ ବାପୁଜୀ ନିଜେ ଇପି କରିଛନ୍ତି। ତାପରେ ଦେଖନ୍ତୁ ଏଠି ସିନୁ ବସିଛନ୍ତି। ଏଠି ଶ୍ରୀ ପୁରା ନିଦରେ ଶୋଇପଡ଼ିଛନ୍ତି। ସେ ଫାଷ୍ଟ ବାପୁଜୀ ଟେଷ୍ଟ କରିଦେଉଛି କି ସେ ନିଜେ କେମିତି ଇପି କରିଛନ୍ତି। ତ ଦେଖନ୍ତୁ ଏଠି ସିନୁ ବ୍ରସ୍ କରିବା ପାଇଁ ଯାଉଛନ୍ତି ଆଉ ଏଠି ଆମର ସିନୁ ଆମର। ତାପରେ ଦେଖନ୍ତୁ ସିନୁ ବାପୁଜୀଙ୍କ ଝିଅକୁ କେମିତି ବସେଇଛନ୍ତି ସେ ପୁରା ଖୁସି। ତାପରେ ଏଠି ଦେଖନ୍ତୁ ଥମ୍ସଅପ୍ ଆଉ ଜଲଜିରା ଆସିଯାଇଛି ଆଉ ସିନୁ ଏଠି ପିଆଜ କାଟୁଛନ୍ତି। ଏଠି ଆମର ଚିକେନ୍ ପକୋଡ଼ା ଆଉ ପାମ୍ପଡ଼ ଛଣା ହେଇଯାଇଛି। ତାମାନେ ଏଠି ଆମର ଏବେ ଚିକେନ୍ ପକୋଡ଼ା ଖାଇବୁ। ସବୁ ରେଡ଼ି ହେଇଯାଇଛି। ଏଠି ସମସ୍ତେ ବସି ପଡ଼ିଥିଲୁ ଚିକେନ୍ ପକୋଡ଼ା ଖାଇବା ପାଇଁ। ଚିକେନ୍ ପକୋଡ଼ା ସହିତ ଥମ୍ସଅପ୍ ନହେଲେ ଚଳିବନି। ତାପରେ ଚିକେନ୍ ପକୋଡ଼ା ଖାଇସାରିବା ପରେ ଆମର ଲଞ୍ଚରେ ହେଇଥିଲା ଭାତ ଚିକେନ୍ କଷା ଡାଲି। ତାପରେ ଆମେ ଯାଇକି ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ ବାପୁଜୀଙ୍କ ଦୋକାନରେ। ସେଠି ବସିକି ଆମେ କିଛି ସେଲ୍ଫି ନେଇଯାଇଥିଲୁ ଆଉ ତାପରେ ଥମ୍ସଅପ୍ ବି ପିଇ ଦେଇଥିଲୁ। ପିଇ ସାରିବା ପରେ ଏଠି ଶ୍ରୀ ତ ପୁରା ନିଦରେ ଶୋଇପଡ଼ିଛନ୍ତି। ପିଇ ସାରିବା ପରେ ପୁଣି ଘରକୁ ରିଟର୍ଣ୍ଣ କରିଥିଲୁ। ରହିଲି ନମସ୍କାର।